ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସନ୍ତୁଳା ବା ସିଝା ତରକାରୀ ପ୍ରସ୍ତୁତ କରିବା। ସନ୍ତୁଳା ଆମ ଶରୀର ପାଇଁ ବହୁତ ଉପକାରୀ ହେଇଥାଏ। ଆଜି ଆମେ ଟିକେ ଭିନ୍ନ ଢଙ୍ଗରେ ତାକୁ ବନେଇବା, ଯେମିତି ପାଟିକୁ ମଧ୍ୟ ଏହା ସୁଆଦିଆ ଲାଗିବ। ପିଲାମାନେ ଖାସ କରି ଖାଇବା ପାଇଁ ଏତେ ପରିବା ଭଲ ପାଆନ୍ତିନି, କିନ୍ତୁ ଥରେ ଏମିତି ଭାବରେ ଆପଣ ବନାନ୍ତୁ, ସେମାନେ ଖାଇବା ପାଇଁ ଖୁବ୍ ପସନ୍ଦ କରିବେ। ମୁଁ ଏଇଭଳି ସାଇଜ୍ରେ ପରିବା ଗୁଡ଼ିକୁ କାଟି ନେଇଛି। ଏଥିରେ ଲୁଣ, ହଳଦୀ ଏବଂ 2ଟି କଞ୍ଚା ଲଙ୍କା ମୁଁ ଦେଇକି କୁକରରେ 3ଟି ସିଟି ଦେବା ପାଇଁ ଛାଡ଼ିଦେବି। ଏଥିରେ ଆମେ ଖଣ୍ଡେ ଅଦା ଛେଚିକି ମଧ୍ୟ ଦେଇଦେବା। ବର୍ତ୍ତମାନ 2ରୁ 3ଟି ସିଟି ଦେବା ପାଇଁକା ମୁଁ କୁକର ଗ୍ୟାସ୍ରେ ଚଢ଼େଇ ନେଉଛି। ଏହି ସମୟରେ ମୁଁ ଗୋଟେ ତାୱା ବସେଇକି କିଛି ବଢ଼ି ଭାଜି ନେଇଛି। ଏଇଟା ଆମେ ଶେଷରେ ସନ୍ତୁଳାରେ ଦେବା, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ କୁକରରେ 3ଟି ସିଟି ହେଇଗଲାଣି। ଏବେ ଆମେ ସନ୍ତୁଳାକୁ ତଡ଼କା ଲଗେଇବା। ଦେଖନ୍ତୁ, ପରିବା ଗୁଡ଼ିକ କେତେ ଭଲ ଭାବରେ ସିଝି ଯାଇଛି। ତଡ଼କା ଲଗେଇବା ପାଇଁକା ମୁଁ 4ରୁ 5 ପାଖୁଡ଼ା ରସୁଣକୁ ଛେଚି ନେଉଛି ଏବଂ କିଛି ପିଆଜ ମଧ୍ୟ ମୁଁ ପୂର୍ବରୁ କାଟିକି ରଖିଥିଲି। ତେଲ ଗରମ ହେଇଗଲା ପରେ ଲଙ୍କା ଫୁଟଣ ଦେଇକି ଭଲସେ ଫୁଟେଇ ଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ପୂର୍ବରୁ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିବା। ବର୍ତ୍ତମାନ ଫୁଟଣ ଫୁଟିଗଲାଣି, ମୁଁ ରସୁଣ ଆଡ଼୍ କରୁଛି। ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସିଝେଇକି ରଖିଥିବା ପରିବା ଛୁଙ୍କ କରିବା। ଏ ସମୟରେ ଆମେ ପୂର୍ବରୁ ବଢ଼ି ଭାଜିକି ରଖିଥିଲେ, ତାକୁ ପକେଇକି 1ରୁ 2 ମିନିଟ୍ ପାଇଁକା ଛାଡ଼ିଦେବା। ବେଶୀ ସିଝେଇବାନି ବଢ଼ି ଗୁଡ଼ିକ। ବଢ଼ି ଗୁଡ଼ିକ ଟିକେ ମୁଡ଼ମୁଡ଼ିଆ ରହିଲେ ସନ୍ତୁଳା ଖାଇଲା ବେଳେ ଆମକୁ ଭଲ ଲାଗିବ। ଆକୁ ଆମେ ରୁଟିରେ ଖାଇବା। ରୁଟିରେ ଏଇଟା ଖାଇବା ପାଇଁକା ବଢ଼ିଆ ଲାଗିଥାଏ। ଏଥିରେ ଆପଣ ଧନିଆ ପତ୍ର ଏବଂ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୋ ପାଖରେ ନାହିଁ, ତେଣୁକରି ମୁଁ ଏମିତି ଆକୁ ଛାଡ଼ୁଛି। ଆକୁ ଗରମା ଗରମ ରୁଟିରେ ସର୍ଭ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ।